ଆସନ୍ତୁ ଶୁଣିବା ଶିଳାଜିତିର ଶୋଧନ। ଶିଳାଜିତି ଶୋଧନ କେମିତି ହୁଏ? ଶିଳାଜିତି 100 ଗ୍ରାମ ଗୋମୂତ୍ର ହେଲା 100 ଗ୍ରାମ, ତ୍ରିଫଳା ରସ ଅଁଳା ବାହାଡ଼ା ହରିଡ଼ା ଏ ତିନିଟା ଯାକ 100 ଗ୍ରାମ ରସ, ଭୃଙ୍ଗରାଜ ପତ୍ର 100 ଗ୍ରାମ ରସ। ଇଏ ତିନୋଟି ପଦାର୍ଥ ଆଉ ଶିଳାଜିତି ଏ ଦୁହେଁ ଗୋଟେ ମାଟି ଆଟିକାରେ ତାକୁ ସିଝିଆ ହେବ, ପାଣିଟାକୁ ସିଝିଆ ହେବ ପ୍ରଥମେ, ତାପରେ ଶିଳାଜିତି ପଡ଼ିବ। 3 ଦିନ ଯେମିତି ହେଇଯିବ ତାକୁ ଆଣିକିରି ଶିଳରେ ତାକୁ ଚୁରି ତାକୁ ଗୁଣ୍ଡ କରିବ। ଗୁଣ୍ଡ କରି ପାଣି ହେଇଯିବ, ଏଇଭଳିଆ ଶୋଧନ ହୁଏ। ତାପରେ ତାକୁ ଯେଉଁ ମେଡ଼ିସିନରେ କାମ କରିବା କଥା ସେ ମେଡ଼ିସିନ ଯାଇକି କରିବ। ଏ ପାଠରେ ଲେଖା ଅଛି ମେଡ଼ିସିନ ଗୁଡ଼ାକ ସବୁ ଶୋଧନ ବିଧି। ଶୋଧନ କେମିତି ହେବ ଆଉ ଶୋଧନ ପ୍ରତିକ୍ରିୟା ଗୋମୂତ୍ର, ଅଁଳା ହରିଡ଼ା ବାହାଡ଼ା ରସ, ଭୃଙ୍ଗରାଜ ପତ୍ର ରସ ସବୁ ସମାନ ପରିମାଣରେ ପଡ଼ିବ। ପଡ଼ିଲେ ଶିଳାଜିତି ଶୋଧନ ହୋଇଯାଏ। ଜୟ ଜଗନ୍ନାଥ। ରଖୁଛି।